ନମସ୍କାର, ଖବର ବିଷମକଟକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଷମକଟକଠାରେ ଗୋଶାଳା ନିର୍ମାଣ ପାଇଁ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ବିଷମକଟକଠାରେ ଗୋଶାଳା କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ହିମାଳୟବାସୀ ସ୍ୱାମୀ ଅମୃତାନନ୍ଦ ଗିରି, ବିଷମକଟକ ବିଧାୟକ ନୀଳମାଧବ ହିକକା, ବ୍ଲକ ଉପାଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ, ଆଇନଜୀବୀ ଲକ୍ଷ୍ମୀକାନ୍ତ ପଣ୍ଡା, ଗୋପ୍ରେମୀ ସୁବୋଧ ପ୍ରଧାନୀ, ଗୌତମ ଉଲ୍ଲାକା, ସୁବାସ ବକ୍ସି, ସାଇରାମ ପଟ୍ଟନାୟକ, ମକରଧ୍ୱଜ ଉଥରାସିଲି ସମେତ ବିଷମକଟକର ଅନ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଷମକଟକ ଥାଟ ରାଜା ଭାସ୍କର ଚନ୍ଦ୍ର ଦେବଙ୍କ ସହ ଗୋଶାଳା ପ୍ରତିଷ୍ଠା କରିବା ପାଇଁ ସ୍ୱାମୀଜୀ ଆଲୋଚନା କରିଥିଲେ। ଥାଟ ରାଜା ଭାସ୍କର ଚନ୍ଦ୍ର ଦେବ ଖୁସି ହୋଇ ବିଷମକଟକ ଅଞ୍ଚଳରେ ଗୋଶାଳା ନିର୍ମାଣ କରିବା ପାଇଁ ସ୍ୱାମୀଜୀଙ୍କୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଗୋଶାଳା ପ୍ରତିଷ୍ଠା ହେଲେ ପ୍ରାକୃତିକ ସମଗ୍ର ପଞ୍ଚଗବ୍ୟ ଆରୋଗ୍ୟ କେନ୍ଦ୍ର ଦ୍ୱାରା ଅଞ୍ଚଳବାସୀ ଉପକୃତ ହେବେ। ଜୈବିକ କୃଷି ବିଜ୍ଞାନ ପଦ୍ଧତି ଦ୍ୱାରା କୃଷକମାନେ ଲାଭବାନ ହୋଇପାରିବେ ଏବଂ ଗୋ ଆଧାରିତ ସମଗ୍ର ବିକାଶ ହୋଇପାରିବ ବୋଲି ହିମାଳୟବାସୀ ସ୍ୱାମୀ ଅମୃତାନନ୍ଦ ଗିରି ପ୍ରକାଶ କରିଛନ୍ତି।